ଆଗକୁ ବର୍ଷା ଚିନ୍ତା। ବର୍ଷା ହେଲେ ସୃଷ୍ଟି ହୋଇପାରେ ଜଳବନ୍ଦୀ ସମସ୍ୟା। ଜଳବନ୍ଦୀ ସମସ୍ୟାକୁ ଦୂର କରିବା ସହ ଏହାର ମୁକାବିଲା କରିବା ପାଇଁ ମହାନଗର ନିଗମ ପକ୍ଷରୁ ଆୟୋଜିତ ହୋଇଛି ସ୍ୱତନ୍ତ୍ର ବୈଠକ। ବୈଠକରେ କଟକ ସାଂସଦ ଭତୃହରି ମହତାବ, ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୋସ, ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ, ଏନ୍ଏଚ୍ଆଇ ଓ ରେଲୱେ ଅଧିକାରୀଙ୍କ ସହ ସିଏମ୍ସିର ସମସ୍ତ ଅଧିକାରୀ ଉପସ୍ଥିତ ରହିଥିଲେ। ବର୍ଷା ପୂର୍ବରୁ କ'ଣ କ'ଣ ପଦକ୍ଷେପ ଗ୍ରହଣ କରାଯାଇଛି ସେ ନେଇ ସାଂସଦ ନିର୍ବାଚିତ ବିଧାୟକମାନଙ୍କୁ ଅବଗତ କରାଇଥିଲେ। ଜଳବନ୍ଦୀ ସମସ୍ୟାକୁ ଦୂର କରିବା ପାଇଁ ବକ୍ସ ଡ୍ରେନ୍ କାମ 90% ସରିଛି, ଆଉ 10% କାମ ଛତ୍ରବଜାର ନିକଟରେ କାମ ଚାଲିଛି। ଏହା ସହ ମୁଖ୍ୟ କେନାଲ ସହ ଛୋଟ ବଡ଼ ଡ୍ରେନ୍ରୁ ପଙ୍କ ଉଦ୍ଧାର କାମ ଶେଷ ହୋଇଛି ବୋଲି ସୂଚନା ଦେଇଛନ୍ତି କମିଶନର। ଅଳ୍ପ ବର୍ଷାରେ ନଦୀ ହୋଇଯାଏ, ଏତେ ପାଣି ଯିଏ ହୁଏ ଆଣ୍ଠୁ ଉପରେ ପାଣି, ରାସ୍ତା କେଉଁଟା ଡ୍ରେନ୍ କେଉଁଟା ଜଣାପଡ଼ୁନି। ସେଇ ବାଉଁଶ ବ୍ୟାରିକେଡ଼୍ରେ ଆମେ ଜାଣିପାରୁ କି ଯାହା ହେଇଛି, ଯଦି ସେ ବାଉଁଶ ବ୍ୟାରିକେଡ଼୍ ଏବେ ଖରାପ ହୋଇଯିବାରୁ ସେଠି ଆଉ ଦ୍ୱିତୀୟ ଥର ଯଦି କିଛି ଗୋଟେ ବ୍ୟାରିକେଡ଼୍ ନ ହଉ ତ ମୃତ୍ୟୁବରଣ ସୁନିଶ୍ଚିତ। ସିଏମ୍ସିକୁ ନିବେଦନ କରିବୁ କି ସେଠି ସ୍ଲାବ୍ ପକାଇକି ଲୋକଙ୍କର ଗୋଟେ ରକ୍ଷା କରନ୍ତୁ, ନହେଲେ ମୃତ୍ୟୁବରଣ ସୁନିଶ୍ଚିତ। ଆମର ପ୍ରାୟତଃ ଯେଉଁଗୁଡ଼ାକ ମୁଖ୍ୟ ଡ୍ରେନ୍ ଯେଉଁ ଦୁଇଟା ଅଛି, ମୁଖ୍ୟ ଡ୍ରେନ୍ ଦୁଇଟାର ଆମେ ଶେଷପଟିଆ ହେଲୁଣି କ୍ଲିୟର କରିବାରେ। ଆମର ୱାଟର ୱାଟକୋ ଯେଉଁ କରୁଥିଲା ବକ୍ସ ଡ୍ରେନ୍, ତା'ର କାମ ପ୍ରାୟ ସରି ଆସିଲାଣି। ଏବଂ ଯେଉଁ କଫର ଡ୍ୟାମ୍ଟା ତିଆରି କରାହେଇଥିଲା ଏଠି ଛତ୍ରବଜାର ପାଖରେ, ଯାହାରି ଯୋଗୁଁ ପାଣି ସବୁ ଜମା ହେଉଥିଲା, ସେଇଟା ବର୍ତ୍ତମାନ ଡିସମ୍ୟାଣ୍ଟଲ୍ ହୋଇଯାଇଛି ଅଲମୋଷ୍ଟ। ଅନ୍ୟ ସବୁ ଏବଂ ଯେତେ ବକ୍ସ ଡ୍ରେନ୍କୁ ଯୋଡ଼ିକିରି ଯେଉଁ ସବୁ ଆମର BSWC ଅଛି, ମାନେ ଯେଉଁଟା ବ୍ରାଞ୍ଚ ସର୍ଫେସ୍ ଡ୍ରେନ୍ ଗୁଡ଼ାକ ଅଛି, ସେ ସବୁ ଗୁଡ଼ାକର ଅଲମୋଷ୍ଟ କମ୍ପ୍ଲିଟ୍ ହେଲାଣି। ସେପଟେ ଜାରି ରହିଥିବା ବକ୍ସ ଡ୍ରେନ୍ କାର୍ଯ୍ୟ ଓ ବକ୍ସ ଡ୍ରେନ୍କୁ ସଂଯୋଗୀକରଣ, ଅନ୍ୟାନ୍ୟ ଛୋଟ ବଡ଼ ଡ୍ରେନ୍ ସହ କେତେ ପମ୍ପ କେଉଁଠି କେଉଁଠି ଲଗାଯିବ ସେ ନେଇ ଖୁବ୍ ଶୀଘ୍ର ସ୍ଥିତି ସମୀକ୍ଷା କରିବେ ବୋଲି କହିଛନ୍ତି କଂଗ୍ରେସ ବିଧାୟିକା। ସିଏମ୍ସି ଅଞ୍ଚଳରେ 416 କିଲୋମିଟର 2458 ଛୋଟ ବଡ଼ ଡ୍ରେନ୍ ରହିଛି, ସେଥିମଧ୍ୟରୁ ପ୍ରାୟତଃ ଡ୍ରେନ୍ରୁ ପଙ୍କ ଉଦ୍ଧାର କାମ ସରିଛି। ବାକି ଥିବା ସଫେଇ କାମ ଆସନ୍ତା 25 ତାରିଖ ସୁଦ୍ଧା ଶେଷ କରାଯିବ ବୋଲି ସିଏମ୍ସି କହିଛି। ସେହିପରି ବର୍ଷା ଜଳ ନିଷ୍କାସନ ପାଇଁ ଏଥର 24 ଭଲ୍ଭୋ ପମ୍ପ ସହ ମୋଟ 280 ଉଚ୍ଚ କ୍ଷମତା ସମ୍ପନ୍ନ ମୋଟର ପମ୍ପ ଜଳ ନିଷ୍କାସନ ପାଇଁ ପ୍ରସ୍ତୁତ ରହିଛି। ଆବଶ୍ୟକ ହେଲେ ଅଗ୍ନିଶମ ବିଭାଗ ବଡ଼ ପମ୍ପ ଅଣାଯାଇ ଜଳ ନିଷ୍କାସନ କରାଯିବ ବୋଲି କହିଛନ୍ତି ମେୟର ଓ ବିଧାୟକ। ଆଉ ଯାହା ପ୍ରସ୍ତାବ ସେମାନେ ଦେଇଛନ୍ତି, ଆମର ଯେଉଁ ଏଜେନ୍ସି 3ଟା ଯାକ ଅଛନ୍ତି ତାକୁ ବି ଅଲ୍ଟିମେଟମ୍ ଦିଆହେଇଛି, ତାଙ୍କୁ 3 ମାସ ୱାଚ୍ କରାହେବ। ଯେଉଁମାନେ ଦାୟିତ୍ୱ ନେଇଛନ୍ତି ଡ୍ରେନ୍ ସଫା କରିବେ, ଆଉ ତା ସାଙ୍ଗରେ ଯେଉଁ ଗଛ ପଛ କାଟିବେ, ରାସ୍ତା ସଫା କରିବେ। ଆଗେ ହେଲା ଡ୍ରେନ୍ ସଫା, ତାକୁ ତୁରନ୍ତ ଆରମ୍ଭ କରିବା ପାଇଁ କୁହାହେଇଛି। ମଟର ଗୁଡ଼ା ଲାଗିଛି, 280 ମଟର ରେଡ଼ି କରାହେଇଛି। ଆଉ ଗୋଟେ ପ୍ରସ୍ତାବ ତାଙ୍କୁ ଦିଆହେଲା, ଆପଣ ସାଙ୍ଗେ ସାଙ୍ଗେ ମଟର ଗୁଡ଼ାକ ଚେକ୍ କରିବେ, ଆମେ 2 ଦିନ ପରେ ତା ସର୍ଟିଫିକେଟ୍ ଦେଖିବୁ ସବୁ ମଟର ଠିକ୍ ଭାବରେ ଚାଲିଛି କି ନାହିଁ, ପ୍ରତ୍ୟେକ ଜାଗାରେ ମଟର ଅଛି କି ନାହିଁ। ଆମେ ସବୁ ଲାଇନ୍ ଡିପାର୍ଟମେଣ୍ଟ, ରେଳବାଇଠୁ ଆରମ୍ଭ କରି NHAIଠୁ ଆରମ୍ଭ କରି ଏବଂ CMCର ସବୁ ଅଧିକାରୀ ଏବଂ ବକ୍ସ ଡ୍ରେନ୍ ୱାଟକୋ ସମସ୍ତେ ଉପସ୍ଥିତ ଅଛନ୍ତି। ଆମେ ପୁରା ବର୍ଷା ପାଇଁ ପ୍ରସ୍ତୁତ ଅଛୁ, 280 ମଟର ରେଡ଼ି କରୁଛୁ, 211 ମଟର ସେଟେଲମେଣ୍ଟ ହୋଇଛି ପୁରା ସ୍ପଟରେ, ଡ୍ରାଇଭର କିଏ ଅଫିସର କିଏ 4ଟା ଜୋନ୍ କରିଛୁ ଏବଂ ଫାୟାର ବ୍ରିଗେଡ଼ର 20ଟା ଏବେ ମଟର ବି ବୁକିଂ କରି ରଖିଛୁ ଏବଂ ଆକାର ମଧ୍ୟ ୱାଟକୋର ମଧ୍ୟ ସ୍ୱତନ୍ତ୍ର ପମ୍ପ ରହିଛି। କଟକରେ ବକ୍ସ ଡ୍ରେନ୍ ନିର୍ମାଣ ପରେ ଜଳବନ୍ଦୀ ସମସ୍ୟା ଉପରେ ରୋକ ଲାଗିବା ନେଇ ଯେଉଁ ସ୍ୱପ୍ନ ଦେଖିଥିଲେ ସହରବାସୀ, ତାହାର ବାସ୍ତବ ଚିତ୍ରକୁ ସହଜରେ ଗ୍ରହଣ କରିପାରିନାହାନ୍ତି କଟକିଆ। କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।